ଆପଣ ଦିନକୁ 5 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତା ପୁଣି 6 ଘଣ୍ଟା ଡ୍ୟୁଟି ଆଉ ଗୋଟେ ବେଳା ଖାଇବା ଫ୍ରି। କେମିତି ଶୁଣିବେ? କିଛି ନାହିଁ, ଏଜ୍ ଲିମିଟ୍ ରହୁଛି 15 ବର୍ଷରୁ ଉର୍ଦ୍ଧ୍ୱ। ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ମୋ ଡିଏମକୁ ଆସି ଗୋଟେ ମେସେଜ କରିଦିଅନ୍ତୁ। ଆଡ୍ରେସ ସହିତ ଲୋକେସନ ବି ଟ୍ୟାଗ କରିଦେବି। ତା ସହିତ ଆପଣଙ୍କୁ କିଛି କହିଦେବାକୁ ଯାଉଛି, 10ଟା ରୁ 4ଟା ମଧ୍ୟରେ କିଛି ନାହିଁ, ମାତ୍ର 6 ଘଣ୍ଟା ଡ୍ୟୁଟି ଆପଣ ଫ୍ରିରେ ପେମେଣ୍ଟ ପାଇଯିବେ, ପୁଣି କ୍ଲିୟରଲି ସାଥି ବାସ୍ ନର୍ମାଲ କାମ ଖାଲି ଏମିତି ନେବେ ଆଉ ଏମିତି କରିବେ, ମାନେ ତଳିକୁ ପଡିବେ। ଆମ ଗାଁରେ ବହୁତ ତଳିକୁ ପଡେଇ ଦିଅନ୍ତି, ବିଶ୍ୱାସ କରିବେନି। ତଳିକୁ ପଡେଇଲେ ମାନଙ୍କୁ ମାନେ ଫ୍ରି ଅଫ କଷ୍ଟ, ମାନେ ତାଙ୍କୁ କିଛି ଆମେ କହିବାକୁ ଆବଶ୍ୟକ ନାହିଁ। ସେମାନଙ୍କୁ କେହି ବି ଆମ ଆଡେ ପଦେ କିଛି ଓଲଟା ଜବାବ ଦିଅନ୍ତିନି କି ତାଙ୍କୁ କିଛି ଭଟକେଇଲା ବାଗିଆ କଥା କହନ୍ତିନି। ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଆମ ଆଡେ। ଆଉ ଗୋଟେ କ୍ଲିୟରଲି କହିଦଉଛି କି ଯେତେ ଏକା ଆସନ୍ତି, ସେପଟେ ଆମର ଗୋଟେ ସାହି ଅଛି, ସେପଟେ ସାହିକି ସମସ୍ତେ ଯିବେ। ପ୍ରାୟୋରିଟିରେ ଆମେ ନଥାଉ, ସବୁ ବି ବେପାରୀଙ୍କ ପ୍ରାୟୋରିଟିରେ ସେମାନେ ଥାନ୍ତି। ଏଇଥିରେ ବୁଝିପାରୁଛନ୍ତି ତାଙ୍କ ପାଇଁ ସମ୍ମାନ ଆଉ ସହଯୋଗ କେତେ ଆସୁଛି। ପୁରା ଦୋକାନ ବେପାରୀ ସବୁ ସେଇପଟେ ସାହି, ଆମ ଏପଟକୁ ଆସନ୍ତିନି କି କ୍ଲିୟରଲି କହନ୍ତି କି ଆମେ ସେପଟେ ଗଲେ ଆମର ଲାଭ ଅଛି, ତମ ଆଡିକି ଆସିଲେ ତମେ ଜବାବ ଆଉ ଯୁକ୍ତି ବାଢୁଛ, ସେଥିପାଇଁ ଆମେ ତମ ଆଡିକି ଆସୁନୁ। ମାନେ ଏଇଥିରୁ ଜାଣିଥିବେ ତାଙ୍କର କେତେ ଲାଭ ହଉଛି। ଯଦି ଇଚ୍ଛୁକ ଅଛନ୍ତି ତାହେଲେ ମେସେଜ କରନ୍ତୁ, ଆମର ବହୁତ ସାରା କାମ ଦରକାର। ସୋ କ୍ଲିୟରଲି 5 ଟଙ୍କା ଇନକମ୍ ଦିନକୁ, ପୁଣି ସହଜ ସୁବିଧା ପ୍ରକ୍ରିୟା ଶିଖଉଛି। ଆସିବାକୁ ଲେଟ୍ କରିବିନି, ରହିଲି। ଜୟ ଜଗନ୍ନାଥ। ମାନେ ତଳିକୁ ପଡିକି ଏତେ ସାରା ଦରକାର ଅଛନ୍ତି ଆମ ଏଠି, ମାନେ କେହି କାହାକୁ ବି ଡାକୁନାହାନ୍ତି, କେବଳ ସେଇମାନଙ୍କୁ ହିଁ ଡାକୁଛନ୍ତି, ଯଦ୍ୱାରା କି ସେମାନେ ଆସିକି ତଳି ଉପାଡ଼ିବେ ଆଉ ତାଙ୍କୁ ସମ୍ମାନ ସହିତ ପଇସା ଦେବେ। ତାଙ୍କୁ ବେଚି ଯେତେବେଳେ ତମର ଯଦି ତଳି ନ ଉପାଡ଼ିଲେ ବହୁତ କଷ୍ଟ ଆମକୁ ସହିବାକୁ ପଡିଥାନ୍ତି, କାରଣ ପୁରୀ ତରକାରୀ ବାସ୍ ତାଙ୍କର କିନ୍ତୁ ଏ ଟାଇମରେ ବହୁତ ଲାଭ ହୋଇଥାଏ। ସିରିୟସଲି କହିବାକୁ ଗଲେ ସିଏ ଗୋଟେ ଦିନରେ 500 1000 ଏମିତି ବି କମେଇ ଦେଇଛନ୍ତି। ମାନେ ତଳି ଉପାଡ଼ିବା ଠାରୁ ଲଗେଇକି ତଳି ରୁଇଆ ପର୍ଯ୍ୟନ୍ତ ତାଙ୍କର ବହୁତ ଲାଭ ବେନିଫିଟ ଥାଏ। ତ ସେଥିପାଇଁକା ଆମର ଏପଟେ ବହୁତ ତାଙ୍କର ଆବଶ୍ୟକ ରହିଛି। ତ କୋଉମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ଜଲ୍ଦି ଆସିଯାଆନ୍ତୁ ଆମ ଗାଁକୁ। ଆମ ଗାଁ ବହୁତ ସୁବିଧା ସୁବିଧା ରେୟାର। ଧାନ ଚାଷ ତ ସମସ୍ତେ ପ୍ରାୟ କରୁଛନ୍ତି ବି, ବହୁତ ଆଡେ ଧାନ ଚାଷ କମ ହେଇଗଲାଣି, କିନ୍ତୁ ଆମ ଆଡେ କଣ୍ଟିନ୍ୟୁଅସଲି ଚାଲିଛି। ଯୋଉଟା କି ପ୍ରକ୍ରିୟା ହଉଛି ଆମେ ନିଜେ ଖାଉଛୁ ବି, ବିକିଲା ବେଳକୁ ବି ଟିକେ କଷ୍ଟ ହଉଛି ଆମକୁ। କି ବେପାରୀ କି ନଉଛି, ଆମେ ଯେତେବେଳେ ମଣ୍ଡିରେ ଦଉଛୁ 3100 ନଉଛନ୍ତି, ଆଉ ଖାଲିରେ ଦେଲେ ଆମକୁ ବହୁତ ବାଧୁଛି, 1800 ଦଉଛନ୍ତି, ଯୋଉଟା କି ପରିଶ୍ରମକୁ ଚାହିଁ ଏତିକି ପଇସା ଆବଶ୍ୟକ ଆମର ହଉନି। ତ ନିଜେ କଷ୍ଟ କର, ଟ୍ରାକ୍ଟର ପକାଅ, ତାକୁ ଫେରେ ତଳି ପାଇଁ ବର୍ଷା ହଉଛି ଯେତେବେଳେ ତଳି ଏବେ ସର୍ଟକଟ ମିଳୁନି ତଳି, ତା ଦ୍ୱାରା କି ବହୁତ କଷ୍ଟ ଲାଭ କରୁଛୁ ଆମେ। ତ ତଳି ନ ପଡିଲା ବେଳୁ ବି ବହୁତ ଧାନ ବିଲ ରହିଯାଉଛି ବି। ଏବେ ବର୍ଷା ଯେହେତୁ ଏତେ ବର୍ଷା ଏ ବର୍ଷ ହଉଛି, ତଳି କେତେବେଳେ ଭାସି ଯାଉଛି, ପ୍ରାୟ ପାଣି ବୁଡି ଯାଉଛି, ତଳି ସଢି ଯାଉଛି। ଏତେ ସବୁ ଦୁଃଖ ପରେ ବି ଆମେ ଏତେ କଷ୍ଟରେ ରୁଆଳି ମିଳୁନାହାନ୍ତି। ଆମର ଆଡେ କିଛି ଭୋଇଘର ଲୋକ ପ୍ରାୟ କାମ କରନ୍ତି। ପ୍ରଧାନ ଠାରୁ, ଆମର ତ ପ୍ରଧାନ ଘର, ପ୍ରଧାନ ଘରରେ ଝିଅ ବୋହୂ କେହି ବିଲକୁ ଯାଆନ୍ତିନି ପ୍ରାୟ। ଆଉ ସେପଟେ ଭୋଇହିନିକା ଆମର ଠାରୁ କିଛି ନିଚ ଜାତିର ଲୋକ, ଯୋଉମାନେ କି ତାଙ୍କ ଘର ସ୍ତ୍ରୀ ଲୋକମାନେ, ପିଲା ଛୁଆ, ଝିଅ ମାନେ ବି, ବଡ ବଡ ପୁଅ ମାନେ ସମସ୍ତେ ଯାଇଥାନ୍ତି। କିନ୍ତୁ ଆମ ଏପଟେ ଯାଇନଥାନ୍ତି ସ୍ତ୍ରୀ ଲୋକମାନେ, ପ୍ରଧାନ ଘରର ହଉ କି ଆମ ଠାରୁ ବଡ ଉଚ୍ଚ ଜାତି ବ୍ରାହ୍ମଣ ମାନଙ୍କ ଘରେ ତ କେହି ବି ଯାଇନଥାନ୍ତି ବି। ଆମ ଘରେ ଯେତେବେଳେ ଧାନ ଆସେ ବୋଉ ହିନିକା କିଛି ମିଶିକି ଆମେ କରିଥାନ୍ତି, କିନ୍ତୁ ବ୍ରାହ୍ମଣ ସାହି ହିନିକାରେ ଦେଖିବାକୁ ଗଲେ ଆମ ଠାରୁ ଯେତେ ଉଚ୍ଚ ଜାତି ଅଛନ୍ତି ସେମାନେ ଯାଆନ୍ତିନି, କିଛି କରନ୍ତିନି, ତାଙ୍କର କାମେ ଆସି କରିଦେଇ ଯାଆନ୍ତି। ତ ଆମର ଯେତିକି ଆବଶ୍ୟକ ଆମେ କରିଥାଉ, ତାର ବେଶୀ କିନ୍ତୁ ଆମର ଯେତେ କାମିକା ପଡିଥାଏ ଆମେ ବହୁତ କମ କରିଥାଉ। ବହୁତ କାମିକା ପଡିଥାନ୍ତି ଆମ ଘରେ। ତ ତାଙ୍କ ପାଇଁ ଯେତେ ଏଇ ଟାଇମରେ ଖାଇବା ପିଇବା ବନେଇବା ଦାୟିତ୍ଵ ହଉଛି ଆମର, ସେସବୁ ନେଇକି ଆମେ କଲା ବେଳକୁ ବହୁତ 12 ଜଣଙ୍କ ପାଇଁ ଫେରେ 10ଟା 11ଟା ଭିତରେ ସବୁ ରୋଷେଇ କରିବାକୁ ପଡିଥାଏ। ଭାତ ଡାଲମା, ତାଙ୍କ ପାଇଁ ଏକ୍ସଟ୍ରା କିଛି ଯଦି ମାଛ ଫାଛ ହେଲା ହେଲା, ନହେଲେ ନାହିଁ। ତଳି ରହିଲା ପ୍ରାୟତଃ ଭାତ ଖାଆନ୍ତିନି, ପ୍ରାୟତଃ ପୁରୀ, କାରଣ ବିଲରେ ପାଣି ଜମି ଯାଇଥାଏ ତ ଭାତ ଖାଇବା ସୁବିଧା ନଥାଏ। ଅଲଗା କିଛି ହେଲେ ଭାତ ଭାତ ହେଇଥାଏ। ତ କିନ୍ତୁ ତଳି ରୋଇବା ବେଳେ ଆମର ପ୍ରାୟତଃ ରୁଟି ଡାଲମା, କିଛି ନହେଲେ ତରକାରୀ, ଇଟଲି ପିଠା, ଚକୁଳି, ନହେଲେ ବରା, ସିଙ୍ଗେଡା, ଆଳୁଚପ, ଏଇ ସବୁ ଟାଇପ ର ଖାଦ୍ୟ ଦିଆଯାଇଥାଏ। ତ ଦେଖିବାକୁ ଗଲେ ସିଏ 12 ଜଣ ଯାକ ତାଙ୍କ କିଛି ପ୍ଲେଟ ଦିଆଯାଇଥାଏ, ସେ ବିଲରେ ହିଁ ଖାଇ ଦେଇଥାନ୍ତି। ବିଲରେ ଖାଇକି ତାଙ୍କର ସିଏ 10ଟା 4ଟା ବେଳେ ବେଶୀ କିଛି ନାହିଁ, ବାସ୍ ଆମକୁ ଖୋଜିବାକୁ ପଡିଥାଏ, କାରଣ ଏଇ ଟାଇମରେ ସମସ୍ତଙ୍କର ଏକା ବେଳେ କାମ, ରୁଆ ଟାଇମ ଏକା ବେଳେ ପଡିଯାଇଥାଏ। ତ ଆମକୁ କିଛି ଟାଇମ ଲାଗିଥାଏ କି ଆମକୁ ବହୁତ କାମିକା ଖୋଜିବାକୁ ପଡିଥାଏ କେତେ ଦିନ ପରେ, ତା ଦ୍ୱାରା କି ତଳି ସଢି ଯାଇଥାଏ, ବହୁତ କଷ୍ଟ ହବାକୁ ପଡିଥାଏ। କଷ୍ଟ କରିବା ବାପାକୁ ବିଲକୁ ବାର ବାର ଦୌଡିକି ଯିବାକୁ ପଡିଥାଏ। ପାଣି କାଟି ନଥାଏ, ପାଣି ଲାଗି ଯାଇଥାଏ, ପୁଣି ରାତିରେ ବର୍ଷା ହେଇଥାଏ, ପୁଣି ସେ କାଦୁଅ ଜଳିକି
ଯାଇଥିବେ ବିଲକୁ ତଳି ରୋଇବାକୁ କି ପାଣି କାଟିବାକୁ, ପାଣି ରହିଲେ ସଢିବ, ପୁଣି ଆଉ କାହା ବିଲକୁ କାଟିଲେ ସିଏ କହିବ ମୋ ପାଣି କଣ ପାଇଁ ମୋ ବିଲକୁ ଦଉଛୁ, ସେ ପାଣି ମୋ ବିଲକୁ କଣ ପାଇଁ ଦଉଛୁ। ବହୁତ ତକଲିଫର ସହିତ ଧାନ ରୋଇବାକୁ ପଡୁଛି। ଧାନ କାମ ସହଜ ନୁହେଁ। ଏମିତି ଦେଖିବାକୁ ଗଲେ ଆମେ ଦେଖିଦଉଛେ ସିନା ଧାନ ହେଇଗଲା ବାସ୍ ଦେଇଦେଲେ, କିନ୍ତୁ ଦେଖିବାକୁ ଗଲେ ଏତେ ବି ସହଜ ନୁହଁ, ବହୁତ କଷ୍ଟ ଧାନ କାମ। କୋଉ କାମରେ କଷ୍ଟ ନାହିଁ ସେଟା କହିବାକୁ ଗଲେନି, କିନ୍ତୁ ଧାନ କାମରେ ପରିଶ୍ରମ ବହୁତ। ନହେଲେ ଆମର ଯୋଉ ବିପିଏଲ ଚାଉଳ ମିଳୁଛି ତାକୁ ତ ପ୍ରାୟ କ୍ଲିୟର ବାଗି ଦେଇ ଦଉଛନ୍ତି, କିନ୍ତୁ ଭାତ ଏମିତି ବସେଇକି ଉଠିଲା ବେଳକୁ ସେ ନ ଜାଣି ଯିଏ ଜାଣିଛନ୍ତି ଜାଣିଛନ୍ତି, ନ ଜାଣିଛନ୍ତି ଯୋଉ ସେ ସବୁ ପୁଣି ଯାଉ ଟାଇପ ର ହେଇଯାଉଛି, ଭାତ ଖାଇବା ଲାଗିବନି। କିନ୍ତୁ ଆମେ ଘରେ ଧାନଟା ଯୋଉ ହଉଛି ତାକୁ ଉଁସେଇକି ପୁଣି 2 ଉଁସିଆ ଦିଆ ହଉଛି, 2 ଉଁସିଆ ଦିଆ ହେଲେ ତାକୁ ଶୁଖିଆ ହଉଛି, କ୍ଲିୟର ହଉଛି, ପୁଣି ପେଶା ହଉଛି, ତାକୁ ଆମେ ଖାଉଛେ। ସେ ସହଜ ମଧ୍ୟ, କିନ୍ତୁ ଭାତ ବହୁତ ସୁନ୍ଦର ଭାତ ହେଇଯାଉଛି। ତ ସେସବୁ ଆମ ପ୍ରକ୍ରିୟା, ଆମେ ଏମିତି ଖାଇଥାଉ। ଅଲଗା ଆଡେ ତ ଦେଖିଥିବେ ଆମେ କଣ୍ଟ୍ରୋଲ ଚାଉଳ ପ୍ରାୟ ଖାଉଛନ୍ତି, କାରଣ କାହା ପାଖରେ ବିଲ ହିଁ ନାହିଁ। ଆମେ ଯୋଉ ଭାଗ ବିଲ ବି ଆମ ଆଡେ ଯୋଉ ଭାଗ ବିଲ କରନ୍ତି, ସେ ବିଷୟରେ କିଛି କହିବାକୁ ଗଲେ ଆମର ଭାଗ ବିଲ ଯୋଉଛନ୍ତି ତାଙ୍କର ଆମେ ଟ୍ରାକ୍ଟର ଠାରୁ ପକେଇ ବୁଣା ପର୍ଯ୍ୟନ୍ତ ଟ୍ରାକ୍ଟର 2-3 ଥର ପଡିବ, ଟ୍ରାକ୍ଟର ପୁଣି କାଟିକି ଆଣିକି ଧାନ ଲୋଡ କରିବା, ମେସିନ ଠାରୁ ସବୁ ପଇସା ଆମେ ଦଉଥାଉ। ବାସ୍ ପୁଣି ସେ ଯାହାଠୁ ଆଣିଥାଉ ତାକୁ ଅଧା ଅଧା କରିବାକୁ ପଡେ, ମାନେ ଆମର ଅଧା ଧାନ ହେଲେ ଯାହାଠୁ ଆମେ ବିଲ ଆଣୁଛେ ତାକୁ ଅଧା ଅଧା। ତ ଲାଭ ଦେଖିବାକୁ କିଛି ନାହିଁ, ବହୁତ ପରିଶ୍ରମ ହେଇଯାଉଛି। ବର୍ଷକୁ ଚାହିଁକି ଆଗରେ ନିଜ ବିଲ ଯାହାର ତ ଅଛି ତାଙ୍କ ପ୍ରଫିଟ ବେନିଫିଟ ପାଇବେ, ଯାହାର ବିଲ ନାହିଁ ସେ ଏ ଟାଇପ ର ହଇରାଣ ହେବେ। ତା ସହିତ ଯୋଉ 1800 ଟଙ୍କାରେ କ୍ୱିଣ୍ଟାଲ ପ୍ରତି ଯୋଉ 1800 କିଣିବେ, କିଣିଲା ବେଳକୁ ଅଧିକା କିଣିବ, କିନ୍ତୁ ଯେ ଧାନ ଦବ ତାଠାରୁ 1800 ଟଙ୍କା ହିଁ ନେଇଯାଆନ୍ତି। ତ 1800 ଟଙ୍କା ବାଧିବ ସମୁଦାୟ ପ୍ରାୟ ଲୋକଙ୍କର। ତ ଆମର ମଣ୍ଡି ଖୋଲା ହେଇଛି, ଯୋଉ ମଣ୍ଡିରେ ହେଇନଥାଏ, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଧାନ ପରେ ଫାଷ୍ଟ ତାକୁ ଗଜା କର, ପୁଣି ସେ ଗଜା ହେଲା କି ନାହିଁ ତାଙ୍କୁ ଗରମରେ ରଖ, ଗଜା ବାହାରିଲେ ତାକୁ ବୁଣ। ଏଥରକ ତ ଆମର 2-3 ଥର ହିଁ ବୁଣା ହେଇଛି, କାରଣ ଯେତେବେଳେ ବୁଣା ହେଲା ପ୍ରାୟ ବର୍ଷା ହେଇଗଲା, ପ୍ରାୟ ଧାନ ଧୋଇଗଲା। ବହୁତ କଷ୍ଟ କରିବାକୁ ପଡୁଛି। ତାପରେ ପୁଣି ଧୁଆ ସାରିଲା ପରେ ଏବେ ତଳି ରୋଇବାକୁ ରୋଇଆଳି ମିଳୁନାହାନ୍ତି, ରୁଆଳି ମିଳୁନାହାନ୍ତି, ଯିଏକି ତଳି ଯିଏ ପୋତନ୍ତି, ତ ସେମାନେ ମିଳୁନାହାନ୍ତି। ତା ଦ୍ୱାରା ବହୁତ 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 ଟାଇପ ର ପ୍ରୋବ୍ଲେମ ରହିଯାଉଛି। ବହୁତ ଯିଏ କଷ୍ଟ କରୁଛି ସେଇମାନେ ହିଁ ଜାଣିଥିବେ। ଆପଣମାନେ ତ ପ୍ରାୟ ଦେଖିଦଉଛେ, ଆମେ କଣ ବିଲକୁ ଯାଉଛେ, ଆମେ ତ ବିଲକୁ ଯାଉନେ, ଆମେ ଯେତିକି ଦେଖୁଛୁ ବି କଷ୍ଟ ଲାଗୁଛି। ବିଲକୁ ଯାଉଥିବ ତାଙ୍କୁ କେତେ କଷ୍ଟ ଲାଗୁଥିବ। ସେ କାଦୁଅ ମାନେ ଏତେ କାଦୁଅ ହେଇଥିବ, ଗୋଟେ ପାଦ ଉଠିକି ଆଉ ଗୋଟେ ପାଦ ପକେଇଲା ବେଳକୁ କାଢି ହଉନଥିବ। ବହୁତ କଷ୍ଟ ପରେ ଯାଇକି କିଛି ଧାନ ଆମେ ପାଇଥାଉ। ଆଉ ବେପାର କଲା ବେଳେ ମଣ୍ଡି ବି ପ୍ରାୟ ଆମର ଆସିଲା ବେଳକୁ ଲେଟ୍ ହେଇଯାଏ। ଧାନ ଗୋଟେଟା ତାକୁ ଧୁଆ ଶୁଖିଆ, ଧୁଆ ତ ହୁଏନି, ପ୍ରାୟ ଶୁଖିଆ ଶୁଖି କରିବାକୁ ପଡେ, କାରଣ ପୋକ ଲାଗିଯାଏ। ପୋକ ଲାଗିବା ଗଲା ପରେ ବି ବହୁତ ଧାନ ନଷ୍ଟ କରିଦିଅନ୍ତି। ତ ସେଥିପାଇଁ ତାକୁ ମେଡିସିନ ବି କେତେ ମେଡିସିନ ଦବୁ, ଏତେ ଧାନରେ କେତେ ମେଡିସିନ ଦବୁ। ଘରକୁ ଯେତିକି ରୁହେ ସେତିକି ଦିଆ ହୁଏ, ଆଉ ସବୁ ବେପାରୀଙ୍କୁ ଦିଆ ହେଲା ବେଳକୁ ମଣ୍ଡି ଗଲା ବେଳକୁ ଟାଇମ ହେଉଛି। ମଣ୍ଡିର ବ୍ୟବସ୍ଥା ଏକଦମ ସୁବିଧା ହିଁ ରହୁନି କୋଉଠି। ମୁଁ ପ୍ରାୟ ଦେଖି ସାରିଲିଣି ମଣ୍ଡିର ବ୍ୟବସ୍ଥା ସୁବିଧା ନାହିଁ। ତ ଯେତେ ଯାହା ହଉ ପଛକେ ଧାନ ଯେମିତି ଆମେ ଖାଉଛୁ। ଏବେ ତ ଦେଖୁଥିବେ ପ୍ରାୟ ମୋ ଭାଇ ବି ଅଫିସ ଯାଉଛି, ତାଙ୍କୁ ବିଲ ପସନ୍ଦ ନୁହଁ। ମୋ ଦାଦାଙ୍କୁ ବି ବିଲରେ କାମ କରିବା ଆଦୌ ପସନ୍ଦ ନୁହଁ। ତ ଏବେ ପ୍ରାୟ ଲୋକ ବିଲ ଛାଡି ସାରିଲେନ୍ତି। ଆଉ ଆଗକୁ ଦେଖିବାକୁ ଗଲେ ଯଦି ଆମେ ଧାନ ନ କରିବା ଆମକୁ ହିଁ ବାଧିବ ଖାଇଲା ବେଳକୁ କିଣିକି। କାରଣ ସବୁ ଜିନିଷ କିଣିଲା ବେଳକୁ ଯଦି ପ୍ରାୟ ଲୋକ ଧାନ ଛାଡିଦେବେ, ପ୍ରାୟ ଛାଡି ସାରିଲାନ୍ତି ସହର ମାନଙ୍କରେ। କେହି କାଁ ଭାଁ କଲେ ଗଲେ ହୁଅନ୍ତି, ଗାଁକୁ ଆସିଲେ ଆସୁ, ନହେଲେ ବାସ୍ ଗାଁରେ ବି ପ୍ରାୟ ଲୋକ ଏମିତି ହିଁ। ଆମର ଏଠି ପ୍ରାୟ ଭାଇ ମାନେ କେହି କାମ କରନ୍ତିନି ବିଲରେ। ଯଦି ଦରକାର ହେଲା ବାସ୍ ଖାଲି ତଳି ଯିବେ, ପକେଇ ଦେଇ ଆସିବେ। ଧାନ ହେଲା ବେଳକୁ ଟ୍ରାକ୍ଟର ଯେତେବେଳେ ଆସିବ ଖାଲି ବାସ୍ ଦେଖି ଦେଇ ଯିବେ କେତେ ମିନିଟ କଣ ହେଲା କି ନହେଲା। ଆଉ ସବୁଥିରେ କାମେକା ପକେଇ ଦିଅନ୍ତି, ପ୍ରାୟ କାମେକା ବି ଆଡେ ମିଳୁନାହାନ୍ତି। ତ ଏମିତି ପ୍ରୋବ୍ଲେମ ହେଇଗଲା ବେଳକୁ ଆଗକୁ ବହୁତ ଅସୁବିଧା ହବ ଖାଇବା ଲାଗି। ମାନେ ଆମ ମାନଙ୍କୁ ଅସୁବିଧା ହବ, ସହର ମାନେ ତ କିଣିକି ଖାଇ ଦଉଛନ୍ତି, ତାଙ୍କର କଣ। କିଣି ଖାଇଲେ ବି ତାଙ୍କୁ ବାଧିବ, କାରଣ ରେଟ୍ ବହୁତ ବଢିବ। ଯେହେତୁ ଅମଳ ଫସଲ କମ ହେବ ତ ବହୁତ ତକଲିଫ ହବ। ସେ ସବୁକୁ ଦେଖିବାକୁ ଗଲେ ମୁଁ ବି ସଜେଷ୍ଟ କରୁଛି ଯେ ସମସ୍ତେ ଧାନ କିଛି ନା କିଛି ଯେତିକି ଆବଶ୍ୟକ ତମ ଘର ପାଇଁ ଯେତିକି ବିଲ ଅଛି ନିଜେ କର, କାହାକୁ ଦିଅନି, ନିଜେ କର। ନା ଛାଡିକି କାମିକା ଲଗେଇବ ଯେ ନିଜେ କର। ପ୍ରାୟତଃ କିନ୍ତୁ ଯେତେକ ସବୁ ଅଫିସିଆଲି ଲୋକ ବିଲ ଛାଡି ଦଉଛନ୍ତି କି ବିକି ଦଉଛନ୍ତି ସାଡେ, ବିକି ଦଉଛନ୍ତି। ତ ପ୍ରାୟ ଯଦି ରୋଡ ସାଇଡ ବିଲ ଅଛି ତାହେଲେ ରଖୁଛନ୍ତି, ନହେଲେ ନାହିଁ ବିକି ଦଉଛନ୍ତି। ଏତେ କଷ୍ଟ ବି କରିବାକୁ କେହି ପସନ୍ଦ କରୁଛନ୍ତି। ଯଦି ଆମେ ସାଡେ କାମ କରିବା ତାହେଲେ ଆମେ ଖାଇବାକୁ ବି କାମ କରିବାକୁ ପଡିବ। ତ ମତେ ତ ବିଲ ବହୁତ ପସନ୍ଦ, କାରଣ ଆମ ଗାଁ ମାନେ ଆମେ ବିଲ କରିବା ଆମର ହଉଛି ଦାୟିତ୍ୱ। ତ ସହର କଥା କହୁନି, ଆମ ଗାଁରେ ଯେତିକି କରୁଛନ୍ତି ମତେ ଲାଗୁଛି ଏସବୁ
କଥାରେ ବୁଡି ବୁଡି ଆସୁଛି। ଆଗକୁ କଣ ହବ ସିରିୟସଲି ଏ ଦୁନିଆର ବିଷୟରେ ବହୁତ ଖରାପ ହଉଛି ଦେଖିବାକୁ ଗଲେ। ଯାହାର ଯୋଉ ସବୁ କାମ ସେ ସବୁ କେହି କରୁନାହାନ୍ତି, ସେ ସବୁ ଅଲଗା କାମରେ। କାରଣ ଗୋଟେ ଲୋକ ଅଫିସରେ ବସିବ, ଅଫିସରେ ଏସିରେ ବସିକି କାମ କରିବ, ଆଉ ଗୋଟେ ଲୋକ ବିଲରେ ଖଟିବ। ତ ତଫାତ୍ ଦେଖିକି ଲୋକ ସବୁ କାମ କରୁଛନ୍ତି। ତ ତଫାତ୍ ଏସି ବାଲା ହିଁ ପ୍ରାୟ ମିଳୁଛନ୍ତି, ପ୍ରାୟ ଛୁଆ। ଯେତେକ ଚାଷୀ ହଉ ପଛକେ, ଆମର ଚାଷୀରେ ଭାଇ ଆମେ ସବୁ ବହୁତ ପାଠ ପଢିଛୁ। ତ ଦେଖିବାକୁ ଗଲେ ଯେତେକ ଆମେ ଯୋଉ ପଢୁଛୁ, ଆମେ ବିଲୁକୁ ଭାଇକି ବି ବସଉନି ବିଲୁକୁ ଯିବାକୁ। ଏମିତି ହିଁ ଚାଲିଛି। ଦେଖାଯାଉ ଆଗକୁ କଣ ହଉଛି। କିଏ ଭାଇ ତ ବିଲ କରିବନି ଆଗକୁ, ଯେତିକି କାମିକା ଲଗେଇଲା ବେଳେ। କାମିକା ତ ଆଜିକାଲି ଡେଟରେ ମିଳିବା ବି କଷ୍ଟ। କାମିକା ବି କହୁଛନ୍ତି ଆମେ ଏତେ କାମ କରିବୁ, ତାଙ୍କର ବି ବହୁତ କମ ବିଲ, ସିଏ ବି କାମ କରୁଛନ୍ତି। ତ ପଇସା ଯେତେ ଦିନକୁ ଦିନ ବଢି ବଢି ଚାଲୁଛି ପଛେ, କାମିକା କମୁଛନ୍ତି କିନ୍ତୁ ଦିନକୁ ଦିନ ପଇସା ବଢି ଚାଲୁଛି। ତ ପଇସା ଦେଇକି ଗଲା ବେଳକୁ ଧାନର ପଇସା ଆଡେ ବଢନ୍ତା, ଧାନ ପଇସା ବଢୁନି। ତ ବହୁତ ତକଲିଫ ଏସବୁରେ, ମାମଲା ବହୁତ ତକଲିଫ ସିରିୟସଲି।